कवि सच्चिदानंद राउतराय थरे चिठी रे लिखिथिले ब्रजबिहारी को सुदूर बलांगीर रे थाई आपण साहित्य साधनारत एई सुदूर प्रश्न रे प्रतिवाद करिथिले ब्रजबिहारी। साहित्य साधन रे दूरतार प्रश्न अवांतर, ए दूरता पुणी केउठारु केउठिकी, बलांगीर दूर ना कटक भुवनेश्वर दूर। साहित्य साधना कौन केवल कटक भुवनेश्वर रे ही हुए? एपरी प्रश्न सबुर उत्तर थिले निजे ब्रजबिहारी। संज्ञारे बंदी नकरी निजकु विश्वप्रति आपणार समर्पित भावरे ब्रजबिहारी बहिदारु केवल ब्रजबिहारी होइथिले। से पहाड़ी झरणा परी साहित्यर धारे निजकु प्रवाहित करी मध्य निजर निजत्व को बजाय रखी पारिथिले। कोलाहल ठारु दूररे नीरव ओ शांत परिवेशरे समाज प्रति आपणार कर्तव्यदायरे लेखि चालिथिले ब्रजबिहारी। जीवनकाल भितरे अनेक प्रकाशकंक पाखरे निज सृष्टिर मुद्रित रूप पाई बहु चेष्टा करी किछि सफल भी होइथिले। आठटी प्रकाशित पुस्तक तांकर सर्जनशीलतार अनन्य परिचय निश्चय। तांकर तिरोधानर 30 वर्ष परे आजि तांक उत्तराधिकार स्वरूप कौन करी पारिछु आमे, ए प्रश्न आमर समस्तंक पाई। ब्रजबिहारी बहिदार ओडिशार बौद्धिक चिंतन ओ आत्मजिज्ञासार एक अनन्य उदाहरण। त्याग ओ आत्मसंयमर एक अपूर्व जीवन से बंचिछंती एवं आम पाई एक विरल दृष्टांत भी सृष्टि करिछंती। से आज आउ नाहंती, एकथा से भी जानिथिले मनीष मरणशील, एणु से तांकर विचार सबको चिंता सबको परवर्ती पीढ़ीर मनीष पाई लेखि रखिथिले तांकर साहित्य माध्यमरे। से साहित्य परवर्ती पीढ़ी को उत्साह आनंद और दिग्दर्शन देव, एकथा से मन भाविथिले। किंतु आमर दुर्भाग्य ताहा बंदी हुई रही। एहा उभय ब्रजबिहारींक पाई एवं आम समस्तंकर पाई एक अवशोष। आमे समस्ते जानू समग्र जीवन निज साहित्य को पाठक पाई देबा पाई से केते चेष्टा करिथिले। एबे जेतेबेले प्रेस एवं पाठक उभय तांक लेखा को आग्रह रे खोजुछंती, ताहा आलमीरारे बंदी होई रहिबा निश्चय आम समस्तंक पाई एक बड़ अवशोष। ओडिया साहित्य रे एक नूतन अथच सर्वभारतीय मानकर लिखन शैली को नहीं बहु परीक्षा निरीक्षा करिथिले ब्रजबिहारी। वैदिक सभ्यता संस्कृति और जीवनर सांप्रतिक आवश्यकता को नहीं मध्य से तर्जमा करिथिले। आधुनिकतार द्वाही देई जेऊ माने भारतर वैदिक जुगर चेतना को प्राचीन बोली आड़ेबा को चेष्टा करुछंती, सेमानंक पई ब्रजबिहारींकर सारस्वत कृति एक स्पष्ट उत्तर निश्चय। विश्व को भारतर दृष्टिकोणरु समस्तंक सहित परिचित करिवार तांक सृष्टिर स्वातंत्र्य। पुण्य श्लोक ब्रजबिहारी गोटे विश्वास बोध को अंगीकार करी निजर बुकरे थापी एक प्रखर स्वाभिमानी प्रमत्त जीवन जीथिले। वैदिक उपनिषदीय दर्शन एवं मानवीय मूल्यबोधर आधार रे एक सर्वमते निरामय समृद्ध आनंदमय समाज संरचनार स्वप्न को प्रमूर्त करिवा पाई से लेखनी चालना करिथिले। से थिले ऋषि प्रतिमा पुरुष, जीवन रे कौनसी प्रशंसा प्रशस्ति सम्मान संवर्धना से अपेक्षा रखी नाहंती। निजर आदर्शकर अनुगमन रे निजर समग्र जीवन को प्रमत्तपण रे निमग्न चित्तरे से अतिवाहित करी देई छंती। आम समय
ସେ ନିଶ୍ଚିତ ଭାବରେ ଏକ ଆଦର୍ଶ। ଆଜୀବନ ସାରସ୍ୱତ ସାଧନାରେ ନିମଗ୍ନ ଋଷି ପ୍ରତିମ ସ୍ରଷ୍ଟା ବେଦ ବିଦ୍ୱାନ ବ୍ରଜବିହାରୀ ଜଗତର ମଙ୍ଗଳ ପାଇଁ ଲେଖି ଚାଲିଥିଲେ ଅନବରତ। ଆର୍ଥିକ ଅନଟନ ଭିତରେ ସାହିତ୍ୟର ଉଜ୍ଜ୍ୱଳତମ ସର୍ଜନାର ଧାରକୁ ବ୍ରଜବିହାରୀ ଆହୁରି ପ୍ରଖର ସ୍ରୋତରେ ପରିବର୍ତ୍ତନ କରିପାରିଥିଲେ ସଫଳ ଭାବରେ। ବ୍ରଜବିହାରୀଙ୍କର ପାହାତଲେ ଶରଣ। ମୁଇଁ ବ୍ରଜବିହାରୀ ଆଜ୍ଞାଙ୍କୁ 73 ମସିହାନୁ ଭଲ ଭାବେ ଜାଣିଥିଲି। ସେତେବେଳେ ମୁଁ ପଢ଼ୁଥିଲି ପିପି ଏକାଡେମୀରେ 10 କ୍ଲାସ୍, 1973 ମସିହା। ମୋର ସାଙ୍ଗେ ପଢ଼ୁଥିଲା ପ୍ରଦୀପ ବୈଦାର, ଯେନ୍ ପ୍ରଦୀପ ବୈଦାରକେ କି ଆମର ବ୍ରଜବିହାରୀ ଆଜ୍ଞା ପୁଅ କରିଥିଲେ। ଆଉ ସେ ସମୟାନେ 73 ମସିହାନେ ପ୍ରଦୀପ ରହୁଥିଲା ଆଜ୍ଞାଙ୍କର ଘରେ। ଆଜ୍ଞା ରହୁଥିଲେ ଇହାଦେ ଯେନ୍ ବ୍ରଜବିହାରୀ ମାର୍ଗ ଅଛେ, ହେ ମାର୍ଗର ସେ ମୁଡ଼େ 2-3 ଘର ଛାଡ଼ିକରି ଭୂଇଆଡ଼େ ରହୁଥିଲେ। ତାଙ୍କର ଘର ଖପର ଘରଟେ ଥିଲା, ଖପର ଛଁ ଥିଲା, ଘର ମୁହେଁ 3 ଲେଖା ହେଇଥିଲା ବ୍ରଜବିହାରୀ ବୋଲିକରି। ଆଉ ସେ ଘରର ଡେବ୍ରି ଫାଲେ ସୁଲକିଟେ ଥିଲା, ସେ ସୁଲକିରେ ଗଲେ ସେ ଘରର ପଚାରେ ଆଉ ଗୋଟେ କୁଠିରେ ରହୁଥିଲା ଆମର ପ୍ରଦୀପ ବୈଦାର। ମୁଇଁ ତାର ସାଙ୍ଗେ 73 ମସିହାରେ ହେଥିର୍ଲାଗି ତାଙ୍କର ଘରେ ମୁଇଁ ବହୁତ ଥର ଯାଇଛେ। 81 ମୁଇଁ ରାକ୍ସିଙ୍ଗରା ହାଇସ୍କୁଲରେ ପିଟି ମାଷ୍ଟର ରହିଲି। ମାଷ୍ଟର ରହିଲା ବେଳିକେ ମୁଇଁ ବଲାଙ୍ଗୀରରୁ ସାଇକେଲରେ ଯାଆସ କରେ, ଶନିବାର ଦିନ ଭୋରରୁ ଟିକେ ଯାଏ, ଆଉ ଆଇଲା ବେଳକେ ବାକି ଦିନ ମାନକେ ଆଇଲା ବେଳକେ 4 ଆସେ। ଯେ 4-5 ନିକେ ଯେନ୍ ଆଜି ଛୁଟି ହେଲା ପରେ ଆଜ୍ଞା କେବେ କେବେ ଉପର ହେଲା ବି ଚାଲି ଯାଇଥାନ୍, ଛୁଇଁବନ୍ ତକ ଯାନ୍, ସେ ଆଉ ସକାଳୁ ଯାନ୍, ଉପର ହେଲା ବି ଯାନ୍। ଯେ ଯେନ୍ ଦିନେ ଭେଟ ପଡ଼୍ମି ମୁଇଁ ଆଜ୍ଞାଙ୍କୁ ବାଟେ ସମ୍ବଲପୁରରେ ରୁବେ ମୁଇଁ ଅଟକିମି, ଜୁହାଟେ କର୍ମି, ହଁ ତାଙ୍କ ସାଙ୍ଗେ ମୁଁ ଏତେ ଚାଲି ଚାଲି କରି ଆସେ ବଲାଙ୍ଗୀର ପଟେ। ଗଲା ବେଲକେ ହୁଏ ଯଦି ଭେଟ୍ମି ଛୁଇଁବନ୍ ତକ ଚାଲି ଚାଲି ଯାଏ, କଥାବାର୍ତ୍ତା ଇଆଡ଼ୁ ସିଆଡ଼ୁ ହୁଏ ହେଇ କରି। କିନ୍ତୁ ଯେତେବେଳେ ମୁଇଁ ତାଙ୍କର ସାହିତ୍ୟ ଜ୍ଞାନ କିମ୍ବା ସାହିତ୍ୟ ପାଠ ଜାଣିଲି, ତାଙ୍କର ବହି ଯେନ୍ ବାଗି ଚିନ୍ତା ପଢ଼ିଲି, ଅଦୃଷ୍ଟର ପଦଧ୍ୱନି ପଢ଼ିଲି, ଏକ ଶାଖାରେ ଦୁଇ ପକ୍ଷୀ ପଢ଼ିଲି, ଋଷି କବି ବାଲ୍ମୀକି ପଢ଼ିଲି, କୁମୁଦ କୁମୁଦିନୀ ପଢ଼ିଲି, ମୁଇଁ ତ ବୁଝି ପଢ଼ିଲା ନାଇଁ ପାରିଲି। ଚିନ୍ତାକେ ତ 3-4 ପଢ଼ବାକେ ପଡ଼ିଲା, ଆଜତକ ବି ଠିକ ଭାବେ ମୁଇଁ ନାଇଁ ବୁଝିପାରି। ଯେନ୍ଟାକି ଆମର ଉତ୍କଳ ୟୁନିଭର୍ସିଟିରେ ଚଲୁ ବି ଥିଲା ଯେନ୍ ବହି ଚିନ୍ତା ବହି ମୋର ପଢ଼ା ମାନେ। ତାପରେ ଜାଣିହେଲା ଯେ ଆରେ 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 ଇ ଯେନ୍ ବୁଠି ବୁଲିଆ ମନୁଷ୍ୟ ସାଧା ସିଧା ଜୁଥିଲା ମନୁଷ୍ୟଟେ, ହଁ ଇଏ କମ୍ ଲୋକ ନାଇଁ, ଜ୍ଞାନର ଭଣ୍ଡାର ଥିଲେ। ଆମର ବେଦ ଉପନିଷଦ ଇ ସବୁ ରୂପରେ ତାଙ୍କର ଗଭୀର ଜ୍ଞାନ ଥିଲା। ଆଉ ସେଥିଲାଗି ଯେନ୍ ବହି ତ ଲେଖି ଯାଇଛନ୍ ସେ ସବୁଦିନ ଲାଗି ଅମର ହେଇ ରହିଯିବେ। କିନ୍ତୁ ଇହାଦେ ଖାଲି ଗୋଟେ କଥା, ବାକି ବହୁତଟେ ବହି ଅଛପା ରହିଯାଇଛି, ଯେନ୍ଟାକି ଇହାଦେ ତାମାନେ ଛପା ଯାଇ ପାର୍ତା। ଆର୍ ଯଦି ତାଙ୍କ ସେ ବହିକେ ଛପା ଛପେଇ କରି ଆମର ପାଠକମାନଙ୍କ ନେ ଆମେ ଯଦି ଦେଇପାରତା, ପଶୁ ପାର୍ତା, ହଁ ତାଙ୍କର ଆଉ ଜ୍ଞାନ ବହୁତ ଜାଣିପାରତା ଯେ ସେ ଲେଖାମାନଙ୍କର ତାର କେ ଓଜନ କେତେ ଅଛେ। ଖାଲି ଗୋଟେ ନ ତାଙ୍କ ଇ ଦିନେ ଗୋଟେ ନ ଅନୁରୋଧ ଯେ ସେ ଯେନ୍ ଅଛବା ବହିମାନେ ଯଦି ଛପେଇ ପାର୍ତା ଆମେ ଆଜ୍ଞାଙ୍କୁ ସବୁଦିନ ସୁର କର୍ତ୍ତା ବୋଲିକରି ମୁଁ ଭାବୁଛେ। ଯେଉଁ ସମୟରେ ବ୍ରଜବିହାରୀ ସାହିତ୍ୟର ସର୍ଜନାରେ ବ୍ୟସ୍ତ ଥିଲେ ସେତେବେଳର ସମୟ ଥିଲା ଆଧୁନିକ ପାଶ୍ଚାତ୍ୟ ମାନସିକତା ପ୍ରତି ଭାରତୀୟଙ୍କ ଆକୃଷ୍ଟ ହେବାର ସମୟ। ସେତେବେଳେ ଭାରତୀୟ ସଭ୍ୟତା ପ୍ରତି ପାଶ୍ଚାତ୍ୟର ଆକର୍ଷଣ କଥା କହିଛନ୍ତି ସେ। 10 ଅକ୍ଟୋବର 2020 ହେଉଛି ମହାନ ସାହିତ୍ୟକାର ବ୍ରଜବିହାରୀଙ୍କର ଶତବାର୍ଷିକୀ। ବ୍ରଜବିହାରୀ ହେଉଛନ୍ତି ଜଣେ ଉଚ୍ଚକୋଟୀର ସାହିତ୍ୟିକ, ଜଣେ ଉଚ୍ଚକୋଟୀର ଦାର୍ଶନିକ, ଏବଂ ଦର୍ଶନ ଏବଂ ସାହିତ୍ୟ ମଧ୍ୟରେ ଏକ ଅପୂର୍ବ ସମନ୍ୱୟ ରକ୍ଷା କରିଥିବା ଜଣେ ଅନନ୍ୟ ରସଷ୍ଟାଧର୍ମୀ ମଣିଷ। ବ୍ରଜବିହାରୀଙ୍କର ସାହିତ୍ୟକୁ ଦେଖିଲେ ତାଙ୍କର ରଚନା ସମ୍ଭାରରେ ଆମ ଆଖି ସାମ୍ନାକୁ ଆସେ ଏକ ଶାଖାରେ ଦ୍ୱିପକ୍ଷୀ ଏବଂ କୁମୁଦ କୁମୁଦିନୀ, ଚିନ୍ତା, ଅଦୃଷ୍ଟର ପଦଧ୍ୱନି। ଦାର୍ଶନିକ ସାହିତ୍ୟିକ ବ୍ରଜବିହାରୀଙ୍କର ସ୍ୱତନ୍ତ୍ରତା ହେଉଛି ମହାନ ଭାରତୀୟ ଦର୍ଶନର ଗୂଢ଼ତତ୍ଵକୁ, ଭାରତୀୟ ଦର୍ଶନର ଚିରନ୍ତନ ଏବଂ ଶାଶ୍ୱତ ଦିଗକୁ ବିଭିନ୍ନ ଚରିତ୍ରମାନଙ୍କ ମଧ୍ୟରେ
ସାହିତ୍ୟ ମାଧ୍ୟମରେ ପରିସ୍ଫୁଟିତ କରିଛନ୍ତି। ତାଙ୍କ ରଚନା ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛି, ମହନୀୟ କରିଛି। ତେଣୁ ଦାର୍ଶନିକ ସାହିତ୍ୟିକ ବ୍ରଜବିହାରୀଙ୍କର ଶତବାର୍ଷିକୀରେ ତାଙ୍କୁ ସାରସ୍ୱତ ପ୍ରଣାମ। ବ୍ରଜବିହାରୀ ଉପଦାରଙ୍କୁ ମୁଁ ପିଲାଦିନରୁ ଦେଖି ଆସିଛି। ସେ ଗୋଟେ ଋଷି ପତ୍ନୀ ଲୋକ ଥିଲେ। ପରୋକ୍ଷ ଭାବରେ ପ୍ରତ୍ୟକ୍ଷ ଭାବରେ ମୋର ପ୍ରତି ତାଙ୍କର ଆଶୀର୍ବାଦ ଥିଲା। ସେ କହିଲେ, ବାବୁ ତୁମେ କବିତା ଲେଖାରେ ମନ ନଣ୍ଡସ ନାଇଁ କରିକିରି ଗଳ୍ପ ଲେଖିଲେ ଭଲ ହେବ ବୋଲି ତାର ଗୋଟେ ମୋର ପ୍ରତି ଆଶୀର୍ବାଦ ଥିଲା। ସେଇଟା ବହୁତ ପରିମାଣରେ ମୁଁ ସେ ଫଳ ପ୍ରାପ୍ତ ହେଇଛି। ଚିନ୍ତା ପୁସ୍ତକ ଏବଂ ଏ ସାଗର ଦୁଇ ପକ୍ଷୀ ଦୁଇଟି ପୁସ୍ତକ ବଜାରରେ ବହି ଷ୍ଟଲରେ ବିକ୍ରି କରିଛନ୍ତି। ସଂସ୍କୃତି ବିଭାଗ ଯଦି ପ୍ରକାଶ କରିବାର ବ୍ୟବସ୍ଥା କରନ୍ତି ବୋଲେ ଉଚିତ ହୁଅନ୍ତା, ଓଡ଼ିଆ ଭାଷାକେ ସମୃଦ୍ଧି ହେବାରେ ଆହୁରି ସାହାଯ୍ୟ କରନ୍ତା। ବ୍ରଜବିହାରୀଙ୍କ ତିରୋଧାନ ପରେ ସାମ୍ବାଦିକ ଗୌରବ ଶିବପ୍ରସାଦ ପାଣ୍ଡିଆ ଲେଖିଥିଲେ, ଶାନ୍ତ ସରଳ ରୁଗ୍ଣ ଶରୀର ତୁମେ ବଡ଼ ଅମାନିଆ, ଭିତରେ କିନ୍ତୁ ବଜ୍ର କଠିନ କଲମ ମୁନରେ ନିଆ, ବୈଦିକ ଯୁଗର ଋଷିଟିଏ ଥିଲ ଚାଲିଗଲ ଲୁଚି ଛପି, ଆଶ୍ରମେ ତୁମ ତାଲା ଝୁଲି ଆଜି ବନ୍ଦୀ ପାଣ୍ଡୁଲିପି, ଆଶ୍ରମେ ତୁମ ତାଲା ଝୁଲି ଆଜି ବନ୍ଦୀ ପାଣ୍ଡୁଲିପି।